ଆମର ସଂକଳ୍ପର ରଥ ଜଗନ୍ନାଥଙ୍କର ଯେଉଁ 17 ତାରିଖ ଦିନ ଯଜ୍ଞ ହେବ, ଘରେ ଘରେ ଆମେ ବସି ଆୱାରନେସ୍ ଜଣାଉଛୁ ଲୋକମାନଙ୍କୁ। ମୋ ସହିତ ମୋର ମିଶନ ଶକ୍ତିର ମା ଓ ଭଉଣୀମାନେ ଆସିଛନ୍ତି, ସମସ୍ତଙ୍କର ଆଗ୍ରହ ଉତ୍ସାହ ସହିତ ସମସ୍ତେ ମୋ ସହିତ ବୁଲୁଛନ୍ତି, ସଂକୀର୍ତ୍ତନ ଚାଲିଛି। ଜଗନ୍ନାଥଙ୍କର ଯେଉଁ ରଥ ମାନେ 314 ବ୍ଲକ 7694 ପଞ୍ଚାୟତରେ ଆୱାରନେସ୍ କରାଯାଉଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ଦେହ ମାନେ ଦାରିଦ୍ରତା ଦୂର କରନ୍ତୁ, ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ। ଜୟ ଜଗନ୍ନାଥ।